ଅଛି ଏକ ଗଣପର୍ବ ପାଳିବାକୁ। ଏହି ଉତ୍ସବ ଏକତ୍ରିତ ହୋଇଥାନ୍ତି ସର୍ବ କରି ନବାନ୍ନ ଅର୍ପଣ ଦେବୀ ସମଲେଶ୍ୱରୀଙ୍କ ଠାରେ ଆଶୀର୍ବାଦ ଲୋଡ଼ିଥାନ୍ତି ସମୃଦ୍ଧି ହେଉ ଅଞ୍ଚଳରେ। ମହାବିଶ୍ୱ ସଂକ୍ରାନ୍ତି ଆସେ, ମୃତ୍ୟୁ ଉପରେ ପ୍ରେମର କଥା ଯେ ଭାସେ। ସତୀ ସାବିତ୍ରୀଙ୍କ କଥା କରାଏ ସ୍ମରଣ, ବୈଶାଖ ଚୈତ୍ର ମାସରେ ଉତ୍ସବ ହୋଇ ପାଳେ। ଶାରଦୀୟ ଦୁର୍ଗା ପୂଜା ହୋଇ ପାଳନ, ଦର୍ଶନ କରି ମାଙ୍କୁ ସବେ ହୁଅନ୍ତି ପ୍ରସନ୍ନ। ଦେବୀ ସମଲେଶ୍ୱରୀ ମହାଳୟା ଦିନ ଧବଳମୁଖୀ ବେଶରେ ଦିଅନ୍ତି ଦର୍ଶନ। ଗଙ୍ଗା ସ୍ନାନ ସମ ମିଳେ ପୁଣ୍ୟବଳ, ଦେଖି ଧବଳମୁଖୀ ବେଶ ଯେ ସଫଳ। ମା ସମଲେଶ୍ୱରୀଙ୍କୁ ସ୍ମରଣ ମାତ୍ରକେ ଦୃଶ୍ୟପଟେ ଉଭା ହୋଇ ସମୃଦ୍ଧ ଇତିହାସ ତକ। ଜୟ ଜୟ ମା ସମଲେଶ୍ୱରୀ, ଦୟା କରିଥାଉ ମା ତୁ ସବୁରି। ସମ୍ବଲପୁରରେ ରହିଛୁ ମା ଗୋ ସମଲେଇ, ଦୟା କ୍ଷମା ଦାତ୍ରୀ ମା ତୁ ଅଟୁ ମହାମା।